ଆପଣ ଯଦି ଖଟ ବା ସେଜ ଉପରେ ବସି ଖାଉଛନ୍ତି ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଧୁନିକ ଯୁଗର ରଙ୍ଗଢଙ୍ଗରେ ପଡ଼ି ଲୋକମାନେ ନିଜର ସଂସ୍କୃତି ଭୁଲି ସାରିଲେଣି, ଯାହାର ପ୍ରଭାବ ସେମାନଙ୍କର ଜୀବନ ଉପରେ ପଡ଼ୁଅଛି। ସେତେବେଳର ପ୍ରାଚୀନ କାଳର ଲୋକମାନେ ସମୃଦ୍ଧି ଏବଂ ଅଧିକ ଆୟୁ ପର୍ଯ୍ୟନ୍ତ ବଞ୍ଚି ରହୁଥିଲେ, କିନ୍ତୁ ଏବେକାର ଲୋକମାନଙ୍କର ଆୟୁ କମ୍ ଏବଂ ବହୁତ କମ୍ ସମୟରେ ସେମାନେ ଦୁର୍ବଳ ହୋଇଯାଉଛନ୍ତି। ସେତେବେଳର ଲୋକମାନେ ଚଟାଣ ବା ତଳେ ଖାଦ୍ୟ ଖାଇବା ସହିତ ସେହି ଚଟାଣରେ ଶୋଉଥିଲେ, ଯାହାଫଳରେ ସେମାନଙ୍କର ଶରୀରର ଏବଂ ପୃଥିବୀର ଉର୍ଜାର ମିଳନ ହୋଇପାରୁଥିଲା, ତେଣୁ ସେମାନେ ଶକ୍ତ ଏବଂ ବଳଶାଳୀ ହୋଇପାରୁଥିଲେ। ଏବଂ ବାସ୍ତୁଶାସ୍ତ୍ରରେ ଘର ମଧ୍ୟରେ ସକାରାତ୍ମକ ବଜାୟ ରଖିବା ପାଇଁ ଏବଂ ସୁଖ ସମୃଦ୍ଧି ଆଣିବା ପାଇଁ ବିଶେଷ ମହତ୍ତ୍ୱପୂର୍ଣ୍ଣ ଉପାୟ କୁହାଯାଇଅଛି, ଏବଂ କିଛି ଏପରି କାର୍ଯ୍ୟ ଯାହାକୁ ମନୁଷ୍ୟମାନେ କରିବା ଅନୁଚିତ ହୋଇଥାଏ। ସେହିପରି ଶାସ୍ତ୍ର ଏବଂ ଗ୍ରନ୍ଥରେ ଖାଦ୍ୟ ଖାଇବାର କେତୋଟି ନିୟମ କୁହାଯାଇଅଛି, ଯାହାକୁ ଆପଣଙ୍କ ପାଇଁ ଧ୍ୟାନ ରଖିବା ନିହାତି ଆବଶ୍ୟକ, ଏବଂ ଏହିସବୁ ନିୟମ ବିଜ୍ଞାନ ଦୃଷ୍ଟିରେ ବି ସଠିକ୍ ସାବ୍ୟସ୍ତ ହେଉଅଛି, ଯାହାକି ପ୍ରାଚୀନ କାଳରେ ହଜାର ହଜାର ବର୍ଷ ପୂର୍ବେ ମୁନିଋଷିଙ୍କ ଦ୍ୱାରା କୁହାଯାଇଥିଲା। ଏବଂ ଖାଦ୍ୟ ଖାଇବା ଦ୍ୱାରା ଜନ୍ମକୁଣ୍ଡଳୀରେ ବି ମଧ୍ୟ ଅନେକ ପ୍ରଭାବ ପଡ଼ିଥାଏ। ଆଜିର ଏହି ଭିଡ଼ିଓରେ ଜାଣିବା ବାସ୍ତୁ ଅନୁସାରେ ଖାଦ୍ୟ ଖାଇବା ସମୟରେ କେଉଁ କେଉଁ କଥାର ଧ୍ୟାନ ରଖିବା ନିହାତି ଆବଶ୍ୟକ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ ଭୋଜନ କକ୍ଷ ବା ଖାଦ୍ୟ ଗ୍ରହଣ କରିବାର କକ୍ଷ। ବାସ୍ତୁବିଜ୍ଞାନ ଅନୁସାରେ ଗ୍ରହ ବୃହସ୍ପତି ଗ୍ରହଙ୍କ ସହିତ ତୁଳନା କରାଯାଇଥାଏ। ପ୍ରାଚୀନ କାଳରେ ରାଜା ମହାରାଜାଙ୍କର ଭୋଜନ କକ୍ଷ ଏହି କଥାର ଧ୍ୟାନ ରଖି ନିର୍ମାଣ କରାଯାଉଥିଲା। ଭୋଜନ କକ୍ଷକୁ କଦାପି ଘରର ଶୌଚାଳୟ ବା ସ୍ନାନଘର ଉପରେ କିମ୍ବା ସ୍ନାନଘର ତଳେ ନିର୍ମାଣ କରିବା ଅନୁଚିତ ହୋଇଥାଏ। ଏହା ସହିତ ଭୋଜନ କକ୍ଷ ଏବଂ ସ୍ନାନକକ୍ଷ ସାମ୍ନାସାମ୍ନି ରଖିବା ଏବଂ ଗୋଟିଏ ପାଚେରୀରେ ସ୍ନାନକକ୍ଷ ଏବଂ ଭୋଜନକକ୍ଷ ରହିବା ଅନୁଚିତ ହୋଇଥାଏ। ଏହା ସହିତ ଖାଦ୍ୟ ଗ୍ରହଣ କରିବା ସମୟରେ ଦିଗମାନଙ୍କ ପ୍ରତି ମଧ୍ୟ ବିଶେଷ ଧ୍ୟାନ ରଖିବାକୁ ବି ମଧ୍ୟ ପଡ଼ିଥାଏ। ପୂର୍ବ ଏବଂ ଉତ୍ତର ଦିଗକୁ ମୁଖ କରି ଖାଦ୍ୟ ଗ୍ରହଣ କରିବା ଶୁଭଲାଭ ହୋଇଥାଏ। ଏହି ଦୁଇ ଦିଗକୁ ମୁଖ କରି ଖାଇବା ଦ୍ୱାରା ମନୁଷ୍ୟର ସ୍ୱାସ୍ଥ୍ୟ ସଠିକ୍ ରହିଥାଏ ଏବଂ ଘର ମଧ୍ୟରେ ଦେବାଦେବୀଙ୍କର କୃପା ସଦାସର୍ବଦା ରହିଥାଏ। ଦକ୍ଷିଣ ଦିଗକୁ ମୁଖ କରି ଖାଦ୍ୟ ଖାଇବା ଦ୍ୱାରା ମନୁଷ୍ୟକୁ ପୂର୍ବପୁରୁଷମାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବା ସହିତ ମନୁଷ୍ୟକୁ ମାନସମ୍ମାନ ଏବଂ ଉନ୍ନତି ପ୍ରାପ୍ତି ହୋଇଥାଏ। କିନ୍ତୁ ଯେଉଁମାନଙ୍କର ମାତାପିତା ଜୀବିତ ରହିଛନ୍ତି ସେମାନଙ୍କ ପାଇଁ ପଶ୍ଚିମ ଦିଗକୁ ମୁଖ କରି ଖାଇବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଧନବୃଦ୍ଧି ସ୍ଥଗିତ ରହିଥିବା କାର୍ଯ୍ୟର ପୁନର୍ବାର ଆରମ୍ଭ ହେବା ପରେ ଶୁଭ କାର୍ଯ୍ୟ ହେବାକୁ ଲାଗିଥାଏ। ଏବଂ ପଶ୍ଚିମ ଦକ୍ଷିଣ ଦିଗ ମଧ୍ୟରେ ରହିଥିବା କୋଣ ଦିଗକୁ କଦାପି ମୁଖ କରି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହା ଶରୀରରେ ପାଚନ କ୍ରିୟାରେ ବାଧା ସୃଷ୍ଟି କରିବା ସହିତ ଶରୀରରେ ବାସ୍ତୁଜନିତ ସମସ୍ୟା ଉତ୍ପନ୍ନ କରିଥାଏ। ଖାଦ୍ୟ ଖାଇବା ପୂର୍ବରୁ ହାତ ଗୋଡ଼ ମୁଖକୁ ଭଲ ଭାବରେ ଧୋଇ ଓଦାପାଦରେ ଖାଦ୍ୟ ଗ୍ରହଣ କରିବା ରାଜଯୋତକ ପ୍ରାପ୍ତି ହୋଇଥାଏ ଏବଂ ଏହା ଆପଣଙ୍କର ଆୟୁ ବୃଦ୍ଧି ବି ମଧ୍ୟ କରାଇଥାଏ। ଜଳ ପାଞ୍ଚଟି ତତ୍ତ୍ୱ ମଧ୍ୟରୁ ଏପରି ଏକ ତତ୍ତ୍ୱ ଯାହାର ସ୍ପର୍ଶ ପ୍ରତ୍ୟେକ ବସ୍ତୁ ଜୀବକୁ ସ୍ୱଚ୍ଛ ଏବଂ ପବିତ୍ର କରିଥାଏ, ଏବଂ ତଳେ ବସି ଖାଇବା ଦ୍ୱାରା ଶରୀର ଏବଂ ପୃଥିବୀର ଉର୍ଜାର ସଠିକ୍ ଭାବରେ ମିଳନ ହେବା ଫଳରେ ମନ ଶାନ୍ତ ଏବଂ କ୍ରୋଧ ନାଶ ହୋଇଥାଏ। ଶାସ୍ତ୍ରରେ ବି ଚଟାଣ ଉପରେ ବସି ଖାଦ୍ୟ ଗ୍ରହଣ କରିବା ସର୍ବୋତ୍ତମ ହୋଇଥିବାର ବର୍ଣ୍ଣିତ ରହିଛି। ଯେଉଁମାନଙ୍କର ଧନର ଅଭାବ କ୍ଷତି ପରି ସମସ୍ୟାର ସାମ୍ନା କରିବାକୁ ପଡ଼ୁଅଛି ସେମାନଙ୍କୁ ପଶ୍ଚିମ ଦିଗକୁ ମୁଖ କରି ଖାଦ୍ୟ ଖାଇବା ଅତ୍ୟନ୍ତ ଶୁଭଫଳଦାୟକ ହୋଇଥାଏ। ଏହି ଦିଗକୁ ମୁଖ କରି ଖାଦ୍ୟ ଗ୍ରହଣ କରିବା ଦ୍ୱାରା ବ୍ୟକ୍ତିଙ୍କର ଆର୍ଥିକ ସମୃଦ୍ଧିରେ ପରିବର୍ତ୍ତନ ଆସିଥାଏ। କଦାପି ଭଙ୍ଗା କିମ୍ବା ଚେପା ହୋଇଥିବା ଖାଦ୍ୟ ବାସନରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହା ଆପଣଙ୍କର ଦରିଦ୍ରତା ବର୍ବାଦ ଏବଂ ଅଭାବକୁ
निमंत्रण करिथाए। शयन कक्षर खट किंबा सेज उपरे बसी कदापि खाद्य ग्रहण करंतु नाही। एभरी खट किंबा सेज उपरे बसी खाद्य ग्रहण करिबा द्वारा खाद्य खाइबा समय रे आपणकर शरीर रु बाहरतिबा ऊर्जा एवं पृथ्वीर ऊर्जा सहित सठिक भावरे मिलन होई पारि नथाए। फळरे शरीर रे ही सही ऊर्जा रही थाए एवं एहा आपणकर मानसिक हानि कराई थाए। मनरे परिवर्तन हिंसा खराब चिंताधारा भावना आसी थाए। तेणु सदा सर्वदा खाद्य ग्रहण करिबा समय रे तले वा चटाण रे बसी खाद्य ग्रहण करंतु। एवं केतक लोक खाद्य ग्रहण करिबा परे निजर हाथ को सही अईठा थाली रे धोई दियंती। एपरी करिबा आपणक पई ग्रह राहु एवं केतुंकु जन्मकुंडली को आकर्षित करिथाय एवं जीवन रे अनेक समस्यार कारण सृष्टि करिथाय एवं शेषरे कदापि आवश्यक ठारु अधिक खाद्य आनी नष्ट करिबा माता लक्ष्मी अन्नपूर्णाकु अपमान कराइथाय जहाकि आपणकर भविष्यतरे आसुथिबा आर्थिक अभावर कारण साजिथाय। एहि केतोटी महत्वपूर्ण कथार खाद्य ग्रहण करिबा समय रे आपणकु ध्यान निहाती देबा आवश्यक होइथाय। तेबे आपणकु जदि भिडियोटी भल लागिथाय ताहेले तळे थिबा हम कमेंट बॉक्स रे जय मा लक्ष्मी अवश्य लिखंतु एवं वीडियो को गोटे लाइक करंतु। धन्यवाद।